ପ୍ରେକ୍ଷପଟରେ ସ୍ୱାଗତ। ଉତ୍ତରପ୍ରଦେଶ ଏବଂ ବେଲଜିୟମ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଛନ୍ତି ଭାରତରେ ଅବସ୍ଥାପିତ ବେଲଜିୟମ ରାଷ୍ଟ୍ରଦୂତ ଡିଡେର ବନ୍ଦେର ହାସଲେଟ। ଏହି ସାକ୍ଷାତ ଆଲୋଚନା ଫଳପ୍ରଦ ଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ। ଦୁଇ ରାଷ୍ଟ୍ର ମଧ୍ୟରେ ବୁଝାମଣା ଲାଗି ଅନେକ ପାରଦର୍ଶୀ କ୍ଷେତ୍ର ରହିଛି। ଉଭୟ ସରକାର ମିଳିତ ଭାବେ ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।